ಅಲ್ಲೇ ನಂದು ଟୁଇଁଟା ବ୍ୟାଗରେ ପାଏଲ କାହିଁକି ଲେଖା ହେଇଥିଲେ? ହଁ ରେ ଟୁଇଁ ନା ପାଏଲ। ବହୁତ ଭଲ ହେଲା। ଓଲାଲା ମୋ ନା ଗୁଲୁ ହେଲା। ଆରେ ଆଜି ତା ସାରଙ୍କ ପେଟ ଖରାପ, ସେକେଣ୍ଡ କ୍ଲାସ ଟା ଆଜି ହବନି। ମାଗଣା ଖାଇଲେ ଏମିତି ହୁଏଲେ। ହଉ ଚାଲ ମାତ୍ର ଫଳା ଖେଳିବା। ଆଲେ ମାତ୍ରା ଫଳା କଣ କିଲେ? ଜାଣିନୁ ତୁ? ମାତ୍ରା ଫଳା ଖେଳିରେ ଦିଟା ଦଳ ହୁଏ। ଗୋଟିଏ ଦଳ ଗୋଟିଏ ବାକ୍ୟ କହିବେ, ଅନ୍ୟ ଦଳ ତାକୁ ବିନା ମାତ୍ରାରେ ପରିଣତ କରିବେ। ଅଲେ ବୁଝିଲି। ଆଲେ ପାଏଲ ଖେଳିବ ନା? ସମସ୍ତେ ଖେଳିବେ। ଡକ୍ଟର ଆଣ୍ଟିର ନାଣ୍ଡୁ କେମନେ ସୀମା ଗୋଟେ ଜଲାରେ ଖେଳି, ଆଉ ମୁଁ ପାଏଲ ଗୁଲୁଗୁଲା ବେଟ ଗୋଟେ ପଟରେ। ଆଲେ ମୁଁ ତମ ପଟକୁ ଯିବିଲେ। ହଉ ପାଏଲ ତୁ ସେପଟିକି ଯା। ତୁ ପକ୍କା ଚଇନା ଅଛ। ମୁଁ ତ ସାଙ୍ଗ, ମତେ ଛାଡିକି ସେପଟକୁ ଯାଉଛୁ। ମତେ ଏଗୁଡା ସବୁ ଭଲ ଲାଗେନି। ହଉ ତାଙ୍କ ତଲି ହଉ ଆମେ ଏବେ ବାକ୍ୟ କହୁଛୁ, ତମେ ବିନା ମାତ୍ରାରେ କୁହ। ଦଉ ଲଢେଇ ଗୋଟେ ହେଇଯାଉ। ସାରଙ୍କ ପେଟ ଖରାପ, ଝାଡା ହଉଛି ଯେ ହଉଛି ଆଉ ଭଲ ହଉନି। ତୋର କ ପଟ ଖରାପ? ତ ହଉଛ ଯେ ହଉଛ, ଆଉ ଭଲ ହଉନ। ଆରେ ଆଣ୍ଟିନା ପାଇଁ ଗୋଟେ ପାଳି ହେଇଯାଉ। ହଉ ଏବେ ଆମ ପାଳି। ସେଇ ବାକ୍ୟଟିକୁ ସବୁଥିରେ ଇ କା ଲଗେଇକି କୁହ। ଉଲାଲା ପୁଅନା ଗୁଲୁଗୁଲା। ମୁଁ କହୁଛି ରୁହ। ସେରିଙ୍କି ପେଟି ଖିରିପି, ଛିଡ଼ି ହେଇଛି ଇ ଭିଡ଼ି ହେଇନି। ଆଲେ ଉଲାଲା ଠିକ କହିଲାଲେ। ଆରେ ସାରେଲେ। ଆରେ ସିରିଙ୍କ ପିଟି ପିଟି କ'ଣ କିରେ? କ'ଣ ସବୁ ହଉଥିଲା? ବଦମାସି ଚାଲିଛି? ଆଜି ପରା ଆମେ ପାଠ ପଢାରେ ଡିସ୍କସନ କରୁଥିଲୁ। ହଉ ବଦମାସି ଛାଡ଼, ମୋ କଥା ଶୁଣ। ମୁଁ ତମ ପାଇଁ ଗୋଟେ ଭଲ ଖବର ଆଣିଛି। ହଉ ଶୁଣ, ନୂଆ ବର୍ଷରେ ସ୍କୁଲ ଡିସାଇଡ୍ କରିଛି ତୁମକୁ ଗୋଟେ ଭଲ ଜାଗାକୁ ପିକନିକ୍ ନେବ। ଧାରୁଆ ତୁ ଜଣକା 5 ଟଙ୍କା ଲେଖା କଲେକ୍ସନ୍ କର। ନୂଆ ବର୍ଷର ପିକନିକ୍ ହବ। ହଉ ସାର୍। ଆମେ ମଜି କରିବା ଆଉ। ପାଏଲ ଯିବ ରେ। ତୋର ତ ଖାଲି ପାଏଲ, ମତେ ଓଡା ସବୁ ଭଲ ଲାଗେନି। ଧାରୁଆ ଆଣିଲୁ, କେତେ କଲେକ୍ସନ୍ ହେଲା ଦେଖିବା। ଏଇ ସାର୍ ନିଅନ୍ତୁ। ଆରେ ଧାରୁଆ 120 ଟଙ୍କା କ'ଣ କମ୍ ଅଛି ରେ? ସାର୍ ନୋଟ ପରା ଆଉ 120 ଟଙ୍କା ଦଉନି। ନୋଟ ଦେଇନି? କ'ଣ ପାଇଁ ଦେଇନି ରେ? ତାହେଲେ ମୁଁ ତ ଚିକେନ ପକୋଡ଼ା ଖାଇବିନି, ସେଥିପାଇଁ ଦେଲିନି। ରହ ମୁଁ ଜାଣିଛି, ତୁ ଘରୁ ଠିକ୍ ପଇସା ଆଣିଛୁ, ଆଉ ଆଣିକି ତା ଦେହରୁ ପଇସା କାଢ଼ିକି ରଖିଦେଇଛୁ ବାହାରେ ଖର୍ଚ୍ଚ କରିବୁ ବୋଲି। ନାଇଁ ତାହେଲେ ମୁଁ ଏବେ ଦଉଛି, ମୋ ବାପାଙ୍କୁ କିଛି କହିବନି। ପିଲାମାନେ କାଲି ସବୁ ନିଜ ନିଜ ଜିନିଷ ନେଇକି ସକାଳୁ ଆସିକି ପହଞ୍ଚିଯିବ ସ୍କୁଲରେ। ନଟଗିରି ସେ ଯେଉଁ ରୋଷେଇଆ ଚିଠାଟା ଦେଇଥିଲା ଆଣିଛୁ? ଆରେ ସେଇ ଯାହା ଲେଖା ହେଇଛି ସବୁ କିଣି ପକା। ମୁଁ ବହୁତ ଖୁସି। ଆଜି ସବୁ ଜିନିଷ ଆମେ କିଣିକି ନବା। ହଉ ବେଶୀ ଖୁସି ହଅନା, ଜଲ୍ଦି କିଣି, ଆମ ପାଖରେ ବହୁତ ସମୟ କମ୍। ଖାଲେ ଏଇ ତ ଗଲି କିଣିଦେଲି ଆଉ। ହଉ କିଣା ସରିଲା ତ? ଭଲ ଚାଲ ଯିବା। ପାୟଲ ପିକନିକ୍ କୁ କଣ ନେଇକି ଯିବା? ଆରେ ଆମେ ନବା লিপস্টিক, কাজল, পাউডার, টিকিলি। আরে এତିକି ନା ଆହୁରି ଅଛି? ହଁ ଆହୁରି ଅଛି, ସରିନି। ଆଇଲାଇନର, ଆଇବ୍ରୋ, ସେଣ୍ଟ, ମସ୍କୁରା।
ଆରେ ପିକନିକ ଯାଉଛୁ ନା ବାହାଘରିଆ ଯାଉଛୁ? ଆରେ ଧାରୁଆ ଚେକ୍ କଲୁ ସବୁ ପିଲାମାନେ ଆସିଲେଣି ନା ନାହିଁ? ଟ୍ରେନ୍ ଟାଇମ୍ ହେଇଯାଉଛି ଯେ। ହଁ ସାର୍, ସବୁ ଆସିଲେଣି, ଅପେକ୍ଷା କରିଛନ୍ତି ଆପଣଙ୍କୁ ପରା। ହଉ ହଉ ହଉ, ଚାଲ ଚାଲ ସମସ୍ତଙ୍କୁ ଡାକ, ଯିବା ଏବେ। ଆରେ ଚାଲରେ ସମସ୍ତେ ଚାଲ। ନଟ ଏଇଠୁ କହୁଛି, ସେଠି ବଦମାସି କରିବୁନି, ବାହାର ଜାଗା ଟିକେ ଦେଖିକି ରହିବୁ। ତାହେଲେ ମୁଁ କ'ଣ ବଦମାତି କଲେ? ଆପଣ ମିଥ ତାହେଲେ କାହିଁକି ମୋ ନାଁ କହୁଛନ୍ତି? ମୁଁ କେତେ ବି ବୁଝି ପାରୁନି। ଆଉ ସେଇ ଜାଗାରେ ଟିକେ ପିଲାମାନଙ୍କୁ ଗାଇଡ୍ ବି କରିବୁ। ସାର୍ ଚାଲନ୍ତୁ ଯିବା। ହଉ ହଉ ପିଲାମାନେ, ଏବେ ଏବେ ଚାଲ ଚାଲ ଯିବା। ପିଲାମାନେ ବଦମାସି କରିବନି, ଏଇଠି ଛିଡ଼ା ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଟିକଟଟା କରିକି ନେଇକି ଆସୁଛି। ତାହେଲେ ମୁଁ ସମସ୍ତଙ୍କୁ ଦଗିତି, କେହି ବଦମାତି କରିବେନି। ପିଲାମାନେ ଟ୍ରେନ୍ ଲାଇନ୍ଠୁ ଦୂରେଇକି ରୁହ। ତଉ ତଉ। ନମସ୍କାର ସାର୍, ଭୁବନେଶ୍ୱରରୁ ଦୀଘାକୁ 30ଟି ଟିକେଟ୍ ଦେବେ। ଆରେ ଟ୍ରେନ୍ ନା ତ କୁହନ୍ତୁ। ଧଉଳିରେ କରିଦିଅନ୍ତୁ। ହଉ ଏବେ ଟିକେଟ୍ ନିଅ। ଆରେ ଦେଖରେ କି ମଜା କେତେ ଟ୍ରେନ ଯାଉଛି। ଉଲାଲା ମୋ ନା ଗୁଲୁଗୁଲା। ଉଲାଲା ତୋ ନା ଗୁଲୁଗୁଲା, ତୋ ପେଣ୍ଟ ଗୁଲା। ଆଉ କେତେ ସମୟ ଅପେକ୍ଷା କରିବୁ? ଆଉ ଟିକେ ଅପେକ୍ଷା କର, ଆସିଯିବ ବୋଧେ। ଆରେ ଦେଖରେ ଧୂଳିଆ ଟ୍ରେନ୍ ଆସିଗଲା। ଆରେ ଦେଖରେ ଧଉଳି ଏକ୍ସପ୍ରେସ୍ କୁ କହୁଛି ଧଉଳିଆ ଟ୍ରେନ। ଆଲେ ଏତେ କଥା ହେଲା କାହିଁକି ଦୌଡ଼ି ପଳେଇ ହେଉଛନ୍ତି କିଲେ? ତୁ ଛାପ ରହୁଛୁ ନା, ତୁ ସେଇଥିପାଇଁ ମୁଁ ଲାଗୁଛି ତୁ ପାଠ ପଢୁନୁ ନା। ମତେ ଗୋଟେ ସବୁ ଭଲ ଲାଗେନି ଲେ ଦାନିନିଲେ ତନ ତହୁନୁ। छी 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 छी, ତୋ ବାପା ମା ଶୁଣିଲେ ଗାଳି ଦେବେନି ତତେ? ସାର୍ଙ୍କୁ କହିବୁ, କହିଦେବେ। ଆରେ ପିକନିକ ଆସିଛ, ପାଠ କଥା କ'ଣ କହୁଛ? ଆରେ ହଁ ବା, ଏଗୁଡ଼ା ସବୁ ବିରକ୍ତ କରିଦେଲେଣି। ଆରେ ନଟ, କିଛି ମଜା କଥା କହ। ଆରେ ହଁ ମଜା କରିବା ନା ଆଉ। ଦେଖ ପିଲାମାନେ, ଏଇ ଜାଗାଟି ବହୁତ ସୁନ୍ଦର ଦେଖାଯାଏ ରାତିରେ, ଏନ୍ଜୟ କର। ହଁ ତାହେଲେ ଭଲ ଦେଖାଉଛି ଆଉ। ଆରେ ଟୁଇ, ନଟକୁ ଦେଖିଛୁ କି? ଆରେ ନା ରେ, ମୁଁ ଦେଖିନି। ଦେଖାହେଲେ କହିଦବୁ ମୁଁ ଡାକୁଛି। ଆରେ ହଁ, ଦେଖାହେଲେ କହିଦେବି ଆଉ। ଆରେ ତୁ ପିକନିକ ଆସିଛୁ, ଏନ୍ଜୟ କର, ତାକୁ ପଛରେ ଖୋଜିବୁ। ଆରେ ଗୁଲୁଗୁଲା ଭାଇ, ଚାଲ ଯିବା ଦେଖିବା। ଉଲାଲା ମୋ ନା ଗୁଲୁଗୁଲା। ହଉ ଚାଲ, ସମସ୍ତେ ଦେଖୁଛନ୍ତି, ଆମେ ଦେଖିବା। ନିଆଁ ଜଳେଇ ସେକ ଖାଉଛନ୍ତି, ଚାଲ ଯିବା। ଉଲାଲା କୋଉଠି? ଆରେ ଏଇ ଜାଗାଟା କେତେ ସୁନ୍ଦର ମ। ହଁ ପାୟଲ, ଏଇ ସମୁଦ୍ରଟା ବହୁତ ସୁନ୍ଦର ଦେଖାଯାଉଛି। ଆରେ ଚାଲ ଯିବା ସମୁଦ୍ରରେ ଗାଧେଇବା, ଯଦି ସାର୍ କିଛି କହିବେ। ଆଲେ ଥୀମା ପାୟଲ ଶୁଣ ମୋ କଥା। ଆଲେ ଥୀମା ପାୟଲ, ଖାଲ ମନା କରିଥିଲେ ପାନିକି ଦାନଲେ। ଆରେ ନଟ, ତୁ ଚିନ୍ତା କରନି, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଥଉ ତାଙ୍ଗେ ପଳେଇ ଆସିବ, ନହେଲେ ଥାଲ ମତେ ମାରିବେ ରେ। ଆରେ ହଉ, ତୁ ଚିନ୍ତା କରନି, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ତାହା ଉପରେ ଆଉ ଭଲ ତ କଲି ହବନି। କ'ଣ ହେଲା କି ରେ?
ଏଇ ଦେଖୁନୁ ଟିଭି ବାଲା ବି ମିଛ କହିଲେନି। ଆରେ ମିଛ କଥା କ'ଣ କହିଲେ ରେ? ଆଲେ ମୁଁ ତ ଆଦି କ୍ଲଦ ପ୍ଲେ ବ୍ଲଥ କରିଥିଲି। ପାଏଲ କାଲି ପାଖେଇ ଆଇଲାନି କାହିଁକିଲେ? ପକ୍କା ଚୋଇନି ଆଉ ମତେ ଏଟା ସବୁ ଭଲ ଲାଗେନି। ଆଲେ ପାଏଲ ଭାତି ହେଲା ଲେ ବୋନ୍ତାଲେ ବୋନ୍ତାଲେ ବୋନ୍ତା ଲେ ତୁ ସାରଙ୍କୁ ତା ଡାକିବୁ ମୁଁ ପାଏଲକୁ ବନ୍ତଉବି। ଅମଚୁ ଅମଚୁ ବଞ୍ଚୁ ଅମଚୁ ଅମଚୁ ବଞ୍ଚୁ ନଟ ବଞ୍ଚୁ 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 ଏ ଦାଉତିଲ ଦାଉତିଲ ଦାଉତିଲ। ତୁମମାନଙ୍କୁ ମନା କରାଯାଇଥିଲା ନା ସେ ପାଣି ବେଶୀ ଭିତରକୁ ଯିବାକୁ। କିଛି ଯଦି ହେଇଯାଇଥାନ୍ତା। ଯାହା ହଉ ଭଗବାନଙ୍କ ଦୟାରୁ କାହାରି ବି କିଛି କ୍ଷତି ହେଇନି। ନଟ ପାଇଁ ଆଜି ଆମେ ନୂଆ ଜୀବନ ପାଇଲୁ। ମୁଁ ତ ଭାବୁଥିଲି ନଟଟା କିଛି କାମକୁ ନୁହଁ, କିନ୍ତୁ ସେ ନିଜ ଜୀବନକୁ ଖାତିର ନ କରି ଅନ୍ୟର ଜୀବନ ବଞ୍ଚାଏ। ସେ ବଡ଼ ହେଲେ ଜଣେ ଭଲ ମଣିଷ ହେବ।